ରଜ ଆମ ଓଡ଼ିଶାର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ। ଆମ ଓଡ଼ିଶା ସଂସ୍କୃତିରେ 12 ମାସରେ 13 ପର୍ବ ସବୁବେଳେ ଲାଗି ରହିଥାଏ। ରଜ ଆନନ୍ଦ ଉତ୍ସାହର ପର୍ବ। ରଜ ଆସିଲେ କୁଆଁରୀ ଝିଅମାନଙ୍କ ମନରେ ଖୁସିର ଲହରୀ ଖେଳିଯାଏ। ତା ସହିତ ଧରିତ୍ରୀ ମା ଅପେକ୍ଷା କରିଥାଏ କେତେବେଳେ ବର୍ଷାର ଆଗମନ ହେବ, କାରଣ ଗ୍ରୀଷ୍ମର ଉତ୍ତପ୍ତ ସହି ସହି ବର୍ଷାରେ ନିଜକୁ ଭିଜେଇବା ପାଇଁ ଅପେକ୍ଷା କରିଥାଏ ବର୍ଷାର ଆଗମନକୁ। ରଜ ନେଇ ଆସେ ପୁରପଲ୍ଲୀ ଓ ସହର ପର୍ଯ୍ୟନ୍ତ ଖୁସିର ଆସର। ଘରେ ଘରେ ପିଠାପଣାଠୁ ରଜପାନ, ଦୋଳି ଖେଳର ମଜା। ଜୟ ଜଗନ୍ନାଥ। ମୁଁ ବନଜା, ମୁଁ ଆପଣଙ୍କୁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ବନଜା ମୋଟିଭେସନାଲ। ପୁଣି ଏକ ନୂଆ ଭିଡିଓ ନେଇ ମୁଁ ଆପଣମାନଙ୍କ ପାଇଁ ଆସିଛି। ତ ଚାଲନ୍ତୁ ଜାଣିବା, ରଜ ପର୍ବ କାହିଁକି ପାଳନ କରାଯାଏ, କିପରି ପାଳନ କରାଯାଏ ଓ କେତେ ଦିନ ଧରିକି ରଜ ପାଳନ ହୋଇଥାଏ। ଚାଲନ୍ତୁ ଜାଣିବା ଏଇ ଭିଡିଓରେ। ଭିଡିଓଟି ଆପଣ ଯଦି ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭଲ ଲାଗିଥିଲେ ନିଜର ମତାମତ ନିହାତି ଦିଅନ୍ତୁ। ତ ଚାଲନ୍ତୁ ଜାଣିବା, ରଜ ପର୍ବ କେତେ ଦିନ ପାଳନ ହୁଏ, କାହିଁକି ହୁଏ ଓ କିପରି ଭାବରେ ହୁଏ। ଜ୍ୟେଷ୍ଠ ମାସର ଶେଷ ଆଉ ଆଷାଢ ମାସର ଆରମ୍ଭରେ ରଜ ଆସିଥାଏ। ସାଧାରଣତଃ 4 ଦିନ ଧରି ରଜ ପାଳନ କରାଯାଏ। କିନ୍ତୁ ଯେହେତୁ ରଜର ପୂର୍ବ ଦିନରୁ ସବୁ ପ୍ରସ୍ତୁତି ଆଉ ସଜବାଜ ଆରମ୍ଭ ହୋଇଥାଏ, ତେଣୁ ଏହା 5 ଦିନ ଧରି ହୋଇଥାଏ। ରଜର ପୂର୍ବ ଦିନକୁ ରଜ ସଜବାଜ କୁହାଯାଏ। ରଜ ଦିନକୁ ଆମର କୁହାଯାଏ ପହିଲି ରଜ। ତା ପର ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆଉ ତୃତୀୟ ଦିନକୁ ଭୂମିଦାହ ବା ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ରଜ ଶବ୍ଦଟି ଆମର ରଜସ୍ୱଳା ଶବ୍ଦରୁ ଆସିଅଛି। ଏହି ସମୟରେ ମା ବସୁମତୀ ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ ଏହି 4 ଦିନ ଚାଷୀ ଭାଇ ଲଙ୍ଗଳ ଚଳାଏ ନାହିଁ ଭୂମିରେ। ରଜ ପୂର୍ବ ଦିନରୁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଏଇ ଯେମିତି ପୋଷାକ କିଣିବା, ପିଠାପଣା ବନା ହବା, ପୋଡ ପିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। କୁଆଁରୀ ମାନେ ଏହି 4 ଦିନ କଟାକଟି, ବଟାବଟି ଏସବୁ କରନ୍ତି ନାହିଁ। ରଜ ଦିନ ବଡି ଭୋରୁ ଉଠି ଗାଧୁଆ ପାଧୁଆ କରି, ନୂଆ ପୋଷାକ ପିନ୍ଧି, ତାପରେ ପାଦରେ ଅଳତା ଲଗାଇ, ମଥାରେ ଚନ୍ଦନ ଆଉ ଶ୍ରୀଙ୍ଗାର କରନ୍ତି। ଘରେ ହୋଇଥିବା ପୋଡପିଠା, କାକରା, ଆରିସା, ଚକୁଳି ଖାଇ ସାଙ୍ଗମାନଙ୍କ ସହିତ ବୁଲନ୍ତି। ରଜ ଆସିଲେ ପିଠା ଦିଆ ନିଆ ହୁଏ ପଡୋଶୀ ମାନଙ୍କ ମଧ୍ୟରେ। ସାଙ୍ଗମାନଙ୍କ ଘରକୁ ଯାଇ ପିଠା ଖିଆଯାଏ। ରଜ ଆସିଲେ ରଜପାନ ନେଇ ଆସିଥାଏ। କୁଆଁରୀ ମାନେ ରଜ ଦୋଳି ଖେଳନ୍ତି। ରଜ ଦୋଳିର ଗୀତର ତାଳେ ତାଳେ ଦୋଳି ଖେଳନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ, ଆସିଛି ରଜ, ଚାଲ ହେବା ସଜବାଜ। ସତରେ ବରଷକେ ଥରେ ଏହି ରଜ ଆସେ। କେତେ କଣ ଖୁସି, ଉତ୍ସାହ, ମନରେ ଉଦ୍ଦୀପନା ନେଇ ଆସେ। ଗାଁରେ ଏହି ରଜ ପର୍ବ ଖୁବ ଧୁମଧାମରେ ପାଳନ କରାଯାଏ। ଝିଅ ମାନଙ୍କ ପରି ପୁଅ ମାନଙ୍କର ମଧ୍ୟ ବାଗୁଡି ଖେଳ, କବାଡି ଖେଳ ହୁଏ। ଲୁଡୁ, ତାସର ଆସର ଜମେ। ପାରମ୍ପରିକ ରୀତିନୀତି ଏବେ ବି ଜୀବିତ ରହିଛି। ଏହି ପର୍ବ ସବୁ ଆସିଲେ ମନେ ପଡିଯାଏ ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି କେତେ ସୁନ୍ଦର। ଦ୍ୱିତୀୟ ଦିନ ହୁଏ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆଉ ତୃତୀୟ ଦିନ ଭୂଦାହ, ଆଉ ଚତୁର୍ଥ ଦିନ ବସୁମତୀ ସ୍ନାନ। ଏହି ଦିନ ଘରର ନାରୀମାନେ ଘର ଦ୍ୱାର ଲିପା ପୋଛା କରନ୍ତି ଆଉ ନିଜେ ମଧ୍ୟ ମୁଣ୍ଡ ଧୋଇ ସ୍ନାନ କରନ୍ତି। ଆଉ ସରିଯାଏ ରଜ। ପୁଣି ପ୍ରତିଶ୍ରୁତି ଦିଏ ଆସିବ ଆର ବର୍ଷକୁ। ତ ଚାଲନ୍ତୁ ସାଙ୍ଗମାନେ, ଏହି ରଜକୁ ଖୁବ ସୁନ୍ଦର ଆଉ ସରସ କରି ପାଳିବା ଆଉ ଆମ ପରମ୍ପରା, ଐତିହ୍ୟକୁ ବଜାୟ ରଖିବା। ଆମେ ଓଡିଆ ଭାରି ବଢିଆ। ମୁଁ ଗର୍ବିତ, ମୁଁ ଓଡିଆ ଆଉ ମୋ ପର୍ବ ଭାରି ବଢିଆ। ଆଜିର ଭିଡିଓଟି ଆପଣ ମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ ମାନେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ ନିହାତି ଦେବେ। ଆଉ ଆପଣଙ୍କର ମତାମତ ମତେ ଉତ୍ସାହ ଦେବ ପୁଣି ଏକ ନୂଆ ଭିଡିଓ ଆଣିବା ପାଇଁ। ଆଉ ଭିଡିଓଟିକୁ ନିଶ୍ଚିନ୍ତ ଭାବରେ ପୁରାପୁରି ଦେଖନ୍ତୁ ଆଉ ଆପଣଙ୍କର ମତାମତ ନିହାତି ଦିଅନ୍ତୁ। ଜୟ ଜଗନ୍ନାଥ।